ଆପଣମାନେ ଦେଖିଥିବେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ବାସଭବନରେ ଥିବା ଜଗନ୍ନାଥଙ୍କ ଫଟୋକୁ ଚାହିଁ ପ୍ରଣାମ କରୁଛନ୍ତି, ଆଉ ତାକୁ ହିଁ ମାର୍କେଟିଂ କରାଯାଇ ଦର୍ଶାଯାଉଛି ଯେ ନବୀନ ହେଉଛନ୍ତି ଜଗନ୍ନାଥଙ୍କର ପରମ ଭକ୍ତ। ଆମେ କହିବୁ, ଆଦୌ ନୁହେଁ। ନା ସେ ଜଗନ୍ନାଥଙ୍କର ଭକ୍ତ, ନା ସେ ଓଡ଼ିଆ ସଂସ୍କୃତିର ଉପାସକ, ନା ତାଙ୍କର ଓଡ଼ିଆ ପ୍ରୀତି ଅଛି। କେବଳ କ୍ଷମତାରେ ରହିବାକୁ ଏହାକୁ ମାର୍କେଟିଂ କରାଯାଉଛି। ଏମିତି କାହିଁକି କୁହାଯାଉଛି, ତାହା ବୁଝେଇ ଦେଉଛି। ପରିକ୍ରମା ପ୍ରକଳ୍ପ ନାଁରେ ନବୀନ ପଟ୍ଟନାୟକ ଜଗନ୍ନାଥ ସଂସ୍କୃତିର ସନ୍ତକ ସବୁକୁ ପରି ଛିନ୍ଭିନ୍ କରିଦେଲେ। ପୁରୀ କହିଲେ କେବଳ ଶ୍ରୀ ଜଗନ୍ନାଥ ମନ୍ଦିରକୁ ବୁଝାଏନି, ତା ସହିତ ଏଠାରେ ଥିବା ଅସଂଖ୍ୟ ମଠ ମନ୍ଦିର, ଯାହା ଶହ ଶହ ବର୍ଷରୁ ରହିଆସିଛି ଏବଂ ଜଗନ୍ନାଥଙ୍କର ନୀତିକାନ୍ତି, ପୂଜା ଅର୍ଚ୍ଚନା, ଯାନିଯାତ୍ରା ସହିତ ସେସବୁର ପ୍ରତ୍ୟକ୍ଷ ସମ୍ପର୍କ ଅଛି, ତାକୁ ମଧ୍ୟ ଭାଙ୍ଗି ଦିଆଗଲା। ଏପରିକି ବନ୍ଧୁ ମହାନ୍ତି ଯେଉଁ ପେଜ ନଳାରୁ ପେଜ ପିଇଥିଲେ, ତାହା ମଧ୍ୟ ସୌନ୍ଦର୍ଯ୍ୟକରଣ ନାଁରେ ଉଚ୍ଛେଦ କରି ଦିଆଗଲା। 100 ବର୍ଷର ପୁରୁଣା ରଘୁନନ୍ଦନ ପାଠାଗାର, ଯାହା ଏମାର ମଠରେ ଥିଲା ଏବଂ ଯେଉଁଥିରେ ଅନେକ ମୂଲ୍ୟବାନ ପୋଥି, ଗ୍ରନ୍ଥ, ପୁସ୍ତକ ଆଦି ରହିଥିଲା, ତାହା ଏବେ ଅଛି କି ନାହିଁ, ସେ ସମ୍ପର୍କରେ କାହାକୁ କିଛି ଜଣା ନାହିଁ। କାରଣ ଏମାର ମଠ ସହିତ ପାଠାଗାରକୁ ମଧ୍ୟ ଭାଙ୍ଗି ଦିଆଗଲା। ଆଧୁନିକୀକରଣ ଏବଂ ସୌନ୍ଦର୍ଯ୍ୟକରଣ ହେଉ, କିନ୍ତୁ ସେଥିପାଇଁ ଶହ ଶହ ବର୍ଷର ଆମ ସଂସ୍କୃତିର ସନ୍ତକକୁ ଭାଙ୍ଗି ଚୁରମାର କରିଦେବା ବିକାଶ ନୁହେଁ, ବିନାଶର ପରିଚୟ। ଏବେ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ ଲୋକେ ଯେପରି ଅକଳ୍ପନୀୟ ହଇରାଣ ହରକତ ହେଉଛନ୍ତି, ତାହା ପୂର୍ବରୁ କେବେ ଦେଖିବାକୁ ମିଳିନଥିଲା। ମେଘନାଦ ପାଚେରୀ ନିକଟସ୍ଥ ଏରିଆ ଯେତେବେଳେ ଖୋଳିବା ହେଲା, ସେ ସମୟରେ ଯେଉଁ ଷଷ୍ଠ ଶତାବ୍ଦୀର ସିଂହ ମୂର୍ତ୍ତି ବାହାରିଥିଲା, ତାହା ଖଣ୍ଡ ବିଖଣ୍ଡିତ ହୋଇଯାଇଥିଲା। ଅର୍ଥାତ୍ ସରକାର ଆମର ଐତିହ୍ୟ ପ୍ରତି ଆଦୌ ଭ୍ରୂକ୍ଷେପ କରିନଥିଲେ। କେବଳ ଏତିକି ବି ନୁହେଁ, ଜଗନ୍ନାଥଙ୍କର ଅମୃତ ମଣୋହି ଜମିକୁ ବେଦାନ୍ତ ବିଶ୍ୱବିଦ୍ୟାଳୟ ପରି ଏକ କଳ୍ପିତ ସଂସ୍ଥାକୁ ସରକାର ଟେକି ଦେଇଥିଲେ। ଆଉ ଏବେ ହାଇକୋର୍ଟ ଏବଂ ସୁପ୍ରିମକୋର୍ଟ କହିବା ପରେ ମଧ୍ୟ ସରକାର ସେ ଜମିକୁ ଫେରସ୍ତ କରୁନାହାନ୍ତି। 2020ରେ ରଥଯାତ୍ରା ବନ୍ଦ କରିବାକୁ ରାଜ୍ୟ ସରକାର ନିଜେ ଚେଷ୍ଟା କରିଥିଲେ, ଯାହାର ଯଥେଷ୍ଟ ପ୍ରମାଣ ମଧ୍ୟ ରହିଛି। ଶୁଣନ୍ତୁ, ଏ ସମ୍ପର୍କରେ କ'ଣ କହୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 4 ବର୍ଷ ତଳେ 2020 ମସିହାରେ ରଥଯାତ୍ରା, ରଥ ବନେଇବା ଆଉ ପରବର୍ତ୍ତୀ ଅବସ୍ଥାରେ ରଥ ଯାତ୍ରାକୁ ବନ୍ଦ କରିବା ର ମହା ଷଡ଼ଯନ୍ତ୍ର କିଏ ରଚନା କରିଥିଲା? ମାନ୍ୟ ମୁଖ୍ୟମନ୍ତ୍ରୀ, ଆପଣ ଟିକେ ଯଦି ଜଗନ୍ନାଥଙ୍କୁ ସତରେ ଆପଣଙ୍କ ମନରେ ଟିକିଏ ବି ଭକ୍ତି ଅଛି, ମୁଁ କାଲି ଦେଖିଲି ଆପଣଙ୍କର ଟେବୁଲରେ ଜଗନ୍ନାଥଙ୍କର ମୂର୍ତ୍ତି ଆପଣ ରଖିଛନ୍ତି। ମୁଁ ତାକୁ ପରମ ଆଦର କରୁଛି, ସମ୍ମାନ କରୁଛି। ଆମ ସବୁ ଓଡ଼ିଆଙ୍କର କର୍ତ୍ତବ୍ୟ ଏଇଟା, ସବୁ ହିନ୍ଦୁଙ୍କ କର୍ତ୍ତବ୍ୟ ଏଇଟା। ଯଦି ଟିକେ ଆପଣ ମହାପ୍ରସାଦ ଧରିକି କୁହନ୍ତୁ ଯେ ଆପଣଙ୍କ ସରକାର ଟଙ୍କା ଖର୍ଚ୍ଚ କରିନଥିଲା ବଡ଼ ବଡ଼ ଓକିଲମାନଙ୍କୁ ଲଗେଇକି ସୁପ୍ରିମକୋର୍ଟରେ ରଥକୁ ବନ୍ଦ କରିବାର ଷଡ଼ଯନ୍ତ୍ର କରିନଥିଲା। ପ୍ରଥମ ଥର ଗୋଟିଏ ଘଟଣା ହେବ। ପରମ ଆଦରଣୀୟ ବୋବଡେ ସାହେବ ଚିଫ୍ ଜଷ୍ଟିସ୍ ଥିଲେ, ସେ ଜଜମେଣ୍ଟ ଦେଇଥିଲେ, ତାକୁ ରିଭ୍ୟୁ କଲେ chief justice of supreme court. ଗୋଟିଏ ଟିପ୍ପଣୀ ଦେବା ପରେ ରଥ ହେଇପାରିବନି, ଓଡ଼ିଶା ସରକାର ସେଥିରେ ପାର୍ଟି ଥିଲା, ନବୀନ ବାବୁଙ୍କ ସରକାର ସେଥିରେ ପାର୍ଟି ଥିଲା। ମୋର ଆରୋପ ଏଇଟା, ଉତ୍ତର ନାହିଁ ତାଙ୍କ ପାଖରେ। ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ ବଳରେ ରଥ ହେଲା, ରିଭ୍ୟୁ ହେଲା। ଜଷ୍ଟିସ୍ ଅରୁଣ ମିଶ୍ରଙ୍କ ନେତୃତ୍ୱରେ ଆଉ ଥରେ ଛୁଟି ଦିନରେ କୋର୍ଟ ଖୋଲିଲା, ବସିଲା, ରଥକୁ କରିବାର ଅନୁମତି ଦିଆଗଲା। ଏବେ ଆପଣମାନେ ବୁଝି ସାରିଥିବେ ଯେ ନବୀନ ଜଗନ୍ନାଥଙ୍କର ନୁହନ୍ତି କି ଓଡ଼ିଆଙ୍କର ନୁହନ୍ତି। ଓଡ଼ିଆଙ୍କର ହୋଇଥିଲେ ସେ ଓଡ଼ିଆ ଭାଷାରେ କଥାବାର୍ତ୍ତା କରୁଥାନ୍ତେ, ଇଂରାଜୀରେ ଓଡ଼ିଆକୁ ପଢ଼ି ଭାଷାକୁ କଦର୍ଥ କରିନଥାନ୍ତେ କି ଅଣ ଓଡ଼ିଆକୁ ଆଣି ଓଡ଼ିଆ ଲୋକମାନଙ୍କ ମୁଣ୍ଡରେ ବସାଇ ନଥାନ୍ତେ। କ'ଣ ଠିକ୍ ନା?